Hello friends, good evening, welcome back to my YouTube channel. ଆଉ ଆଜି ମୁଁ କିଛି ବି ଭିଡ଼ିଓ ଦେଇନି, ତ ଭାବୁଛି ଏବେ ମୁଁ କିଛି ଟିକେ ସେୟାର କରେ। ଆଉ ମୁଁ କିଚେନରେ ଯିବି, ଆଜି ଘିଅ ବନେଇବି। ତ ଘିଅ ବନେଇବି, ତମେମାନେ ଦେଖିବେ ମୁଁ କେମିତି ଘିଅ ବନେଇବି। ତ ଯେଉଁ କ୍ଷୀରର ସରଟାକୁ ମୁଁ ରଖିଥିଲି ହେଇଗଲା, ଏବେ ତ ଆମେ ମାନେ ଇଏ କ୍ଷୀର ବନ୍ଦ କରିଦେଇଛୁ। ତ ସେ ଯେଉଁ ସର ରଖିଥିଲି, ସେଇଟାକୁ ମୁଁ କହିଲି ବେଶୀ ଦିନ ହେଲେ ଖରାପ ହେଇଯିବ, କଡ଼ା ଫିମ୍ପି ପଡ଼ିଯିବ। ତ ମୁଁ ଭାବିଲି ଚାଲ କରିଦେବି। ତ ଚାଲନ୍ତୁ ଏବେ ଯିବା କିଚେନକୁ। ମୋର ଯେଉଁ ସକାଳେ ମୁଁ ଏହାକୁ ମାନେ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡ କରିକି ମୁଁ ବାହାର କରିଦେଇଛି, ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ପୁରା ଟାଣ ହେଇଯାଇଛି ପୁରା ଯେଉଁ ସରକୁ। ତମେମାନେ ଜାଣିଥିବ ଘିଅ କେମିତି ବାହାରେ। ତ ମୁଁ ଏବେ ୟାକୁ କଢ଼େଇ ଗରମ କରିକି ଦେବି। ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ତୁମେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। କ'ଣ ପାଇଁ କି ମୋ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହେଲେ ତୁମକୁ ନୋଟିଫିକେସନ୍ ତୁମକୁ ମିଳିଯିବ। ସେଥିପାଇଁ କହୁଛି, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତୁମେମାନେ ଲାଇକ୍ କରିବେ ଆଉ ସାଙ୍ଗସାଥି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିପାରିବେ ଆଉ ଜଣେଇବେ ମୋତେ କେମିତି ଲାଗିଲା। ତୁମକୁ ଦେଖାଯାଉଥିବ ଏଇଠି, ଦେଖନ୍ତୁ କେମିତି ଏବେ ମୁଁ ହାଇ ଫ୍ଲେମ୍ରେ ୟାକୁ ମୁଁ ଘାଣ୍ଟୁଛି। ଚାମଚ ବା ତୁମେ ଯାହା ସାହାଯ୍ୟରେ ବା ତୁମେ ଘାଣ୍ଟି ପାର ୟାକୁ। ତ ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ତାକୁ ବାରମ୍ବାର ଘାଣ୍ଟୁଛି, କାହିଁକି ନା ତଳେ ଲାଗିଯାଇପାରେ। ମୁଁ ହାଇ ଫ୍ଲେମ୍ରେ କରୁଛି। ଏବେ 2 ମିନିଟ୍ ବା 3 ମିନିଟ୍ ମୁଁ ହାଇ ଫ୍ଲେମ୍ରେ କରିବି, ତାପରେ ମୁଁ ଲୋ ଫ୍ଲେମ୍ରେ କରିବି। ଦେଖନ୍ତୁ, ଏବେ ମୁଁ ଲୋ ଫ୍ଲେମ୍ରେ କରିକି ୟାକୁ ଘାଣ୍ଟୁଛି, ନହେଲେ ତଳେ ଲାଗିଯାଇପାରେ। ଲାଗିଲେ, ଏବେ ହିଁ ଲାଗିଗଲେ କଡ଼ା ହେଇଯିବ, କିନ୍ତୁ ପୁରା ଲୋ ଫ୍ଲେମ୍ରେ କରିଲେ ଏମିତି ଭଲକରି ହୁଏ। ତ ଦେଖନ୍ତୁ, ମୁଁ 2 ମିନିଟ୍ ୟା 3 ମିନିଟ୍ ଏବେ ମୁଁ ଛାଡ଼ିଦେବି ୟାକୁ। ଆଉ ଏବେ ଟିକେ ମୁଁ ଟିକେ ଜାଗାରୁ ହଳଦୀ ପକାଇ ଦେଉଛି ଘିଅରେ କଲର୍ ପାଇଁ, କିନ୍ତୁ ଯେଉଁ ପୁରା ହଳଦିଆ ହେଇକି ଦେଖାଯାଉଥାଏ ସେ। ଆଉ ଏ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେଲି। ହଳଦୀ ପକେଇକି 2 ମିନିଟ୍ ତୁମେ ଘାଣ୍ଟିବ। ଏମିତି ଘାଣ୍ଟି ଦେଲା ପରେ ସେ ତା ହଳଦୀର ବାସ୍ନା ପଳେଇଗଲା ପରେ ତୁମେ ତାକୁ ବନ୍ଦ କରିଦେବେ ଆଉ ଛାଡ଼ିଦେବେ। ସେ ଥଣ୍ଡା ହେବ ଯେତେବେଳେ, ତୁମେ ଯେଉଁଥିରେ ରଖୁଛ ସେଇଥିରେ ତୁମେ ଢାଳିକି ରଖିଦେବେ। ଆଉ କଢ଼େଇ ଦେଖନ୍ତୁ, ଏବେ ଘିଅ ମୋ ପୁରା ଥଣ୍ଡା ହେଇଯାଇଛି। ଆଉ ଆଗରୁ ଯେତେ ଘିଅ ଥିଲା, ଦେଖନ୍ତୁ, ଏଇଠି ମୁଁ ଏଇ କେନ୍ରେ ରଖେ। ତ ଦେଖନ୍ତୁ, ଏତିକି ହିଁ ଘିଅ ଅଛି ମୋର ଏବେ। ଏବେ ମୁଁ ୟା ଢାଡ଼ି ନେବି। ଏଇଠି ଥଣ୍ଡା ହେଇଯାଇଛି ପୁରା ଘିଅ। ମୁଁ ଢାଡ଼ି ନେଉଛି କାହା ସାହାଯ୍ୟରେ? ଏଇ ଚାଇ ଛେକନି ସାହାଯ୍ୟରେ ମୁଁ। ତ ଦେଖିନିଅନ୍ତୁ, ମୋ ଘିଅ କେତେ ହେଇଛି ଆଉ କେମିତିଆ ଦେଖାଯାଉଛି। କଢ଼େଇରେ କଡ଼ା ଦେଖାଯାଉଥିଲା, କିନ୍ତୁ କଢ଼େଇରେ ଯେଉଁ ଜଡ଼ି ଯାଇଥିବା ସେଇଟା ହିଁ କଡ଼ା ଦେଖାଯାଉଥିଲା। ଆଉ ଏବେ ମୁଁ ତୁମମାନଙ୍କୁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖନ୍ତୁ, ଘିଅ ଏମିତି ବାହାର କରନ୍ତୁ।